ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଏତେ ସକାଳୁ ସକାଳୁ ସଜବାଜ ହେଇ କୁଆଡ଼େ ବାହାରିଛି? ହଁ, ମୁଁ ଏତେ ସଜବାଜ ହେଇ ବାହାରି ପଡ଼ିଥିଲି ମୋ ମାମୁଁ ଘରକୁ। ମାମୁଁ ଘରେ ଆଜି ହେଉଥିଲା ମୋ ଅଣଜେଜେଙ୍କର ଶ୍ରାଦ୍ଧ। ବୋଉ ତ ସକାଳୁ ବାହାରି ପଳେଇଥିଲା, ହେଲେ ମୋର ଟିକେ ଯାଉ ଯାଉ ଲେଟ୍ ହେଇଗଲା। ଲେଟ୍ରେ ବି ମୁଁ ଯାଇକିନା ପହଞ୍ଚି ଯାଇଥିଲି ମୋ ମାମୁଁ ଘରେ। ମୁଁ ଯାଇ ମାମୁଁ ଘରେ ପହଞ୍ଚିଲା ବେଳକୁ ସବୁ ଯାକ କର୍ମ ସରିଯାଇଥିଲା। ତ ମୁଁ ଲେଟ୍ ନକରି ମୁଁ ପଳେଇଥିଲି ଚନ୍ଦନ ମାରିବାକୁ। ମୁଁ ଚନ୍ଦନ ମାରି ଆସି ସାରିଲା ପରେ ଚନ୍ଦନ ମାରିବାକୁ ମୋ ବୋଉ ପଳେଇଥିଲା। ମୋ ବୋଉ ଯାଇସାରିଲା ପରେ ଚନ୍ଦନ ମାରି ପଇସା ପକେଇ ମୋ ବୋଉ ସେଠୁ ପଳେଇ ଆସିଥିଲା। ତାପରେ ଆମ ଘରର ଯେ ମୁଖ୍ୟ ନାୟିକା, ମାନେ ମୋ ଆଈ, ସିଏ ଏବେ ଯାଇଥିଲା ମୁଣ୍ଡିଆ ମାରିବାକୁ। ନମସ୍କାର କରିସାରି ସିଏ ଏବେ ପଳେଇ ଆସିଥିଲା। ଫାର୍ଷ୍ଟ ବ୍ୟକ୍ତି ଜଣକ ମୋ ଆଈ, ସେକେଣ୍ଡ ବ୍ୟକ୍ତି ଜଣକ ମୋ ଦିଦି, ଥାର୍ଡ଼ ବ୍ୟକ୍ତି ଜଣକ ମୋ ବୋଉ। ଆମର ଆଜି ଖାଇବାକୁ ହେଇଥିଲା ଭାତ, ଡାଲମା, ଖଟା, କ୍ଷୀରି ଆଉ ପୋଟଳ ପନିର। ମୁଁ ଜଲ୍ଦି ଆଗ ଯାଇ ଚଟ୍ ଚାଟ୍ କରି ସବୁ ବାଢ଼ି ଆଣି ଆଗେ ଖାଇ ବସିଲୁ। ମୁଁ, ମୋ ବୋଉ, ମୋ ଆଈ, ମୋ ଦିଦି, ଆମେ ସବୁ ମିଶିକି ସାଙ୍ଗ ହେଇ ଏକାଠି ଖାଇଲୁ। କେଉଁଠି ଥିଲା କେଜାଣି, ବର୍ଷାଟା ସାଙ୍ଗେ ସାଙ୍ଗେ ଗାଜି ପକେଇଲା। ବର୍ଷା ଛାଡ଼ିବା ପରେ ମୁଁ ବାହାରିଥିଲି ଆମ ଘରକୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି।